ନଟିଆ କାନ୍ଧରେ ବସି ଗୋଟିଏ ଗୋଟିଏ କୁରକୁରି ଖାଉଥିଲା, ତା ଭାଇକୁ ବି ଦଉଥିଲା। ନଟିଆ କୁରକୁରି ଖାଇ କହୁଥାଏ, ବଢିଆ ଲାଗୁଛି ନାଇଁ, ଆଉ ଗୋଟେ ଦେ, ଆଉ ଗୋଟେ ଦେ। ଖୁସି ଜାଣି ନପାରି ନଟିଆ ନାକରେ ଗୋଟିଏ କୁରକୁରି ଖେଞ୍ଚି ଦଉଥାଏ। ଖୁସି ମୋ ନାକରେ ପୁରେଇଦେଲୁ ର। ନଟିଆ କାନ୍ଧ ଶୁଣି ଖୁସି ହସୁଥାଏ, ହା। ନଟିଆ କହୁଥାଏ, ଏ ହେ ନାକଟା ପୋଡ଼ିଲାଣି ଆଉ, ଏତ ରାଗ ଲାଗୁଛି। ଖୁସି, ଏତେ ରାଗ ଚିପ୍ସ କେମିତି ଖାଉଛୁ ତୁ? ମତେ ତ ରାଗ ଲାଗୁଛି, ତୋର କିଛି ହଉନି? ଖୁସି କହୁଥାଏ, ନାଇଁ ଭାଇ, ମତେ ବଢିଆ ଲାଗୁଛି। ବଢିଆ ଲାଗୁଛି, ତାହେଲେ ବିନା ରାଗରେ ବୋଉ ଖାଇବାକୁ ଦେଲାରୁ ତୁ କାହିଁକି ରାଗ ରାଗ ବୋଲି କହୁଛୁ? ଖୁସି ସେଉଠୁ ହସି ଦଉଥାଏ। ଗୋଟିଏ ରାସ୍ତାରେ ଗୋଟିଏ କୁକୁଡ଼ା ଚିଆଁବାଲା କୁକୁଡ଼ା ନେଇ ଯାଉଥିଲା ବିକ୍ରି କରିବା ପାଇଁ। ସେ କୁକୁଡ଼ା ବାଲା ଡାକି ଡାକି ଯାଉଥିଲା, କୁକୁଡ଼ା ଚିଆଁ, କୁକୁଡ଼ା ଚୁଆଁ, କୁକୁଡ଼ା ଚିଆଁ ରଖିବ ଭାଇ, କୁକୁଡ଼ା ଚିଆଁ। ଏମିତି ଡାକି ଡାକି ନଟିଆ ପାଖକୁ ଗଲା କୁକୁଡ଼ା ଚିଆଁ ବାଲା। ନଟିଆ ପଚାରିଲା, ଭାଇନା କ'ଣ ନଉଛ? ଦୋକାନୀ ବାଲା କହିଲା, କୁକୁଡ଼ା ଚିଆଁ ପରା। ନଟିଆ କହିଲା, କୁକୁଡ଼ା ଚିଆଁ ବି ଲୋକ ଖାଉଛନ୍ତି ନା କ'ଣ ତମେ ବିକ୍ରି କରୁଛ? ଦୋକାନୀ ବାଲା କହିଲା, ନା ରେ ପିଲା, କୁକୁଡ଼ା ଚିଆଁ ଖାଆନ୍ତି ନାହିଁ, କୁକୁଡ଼ା ଚିଆଁକୁ ନେଇ ବଡ଼ କରି ବିକ୍ରି କରନ୍ତି ନହେଲେ ଖାଆନ୍ତି, ତୁ ନଉନୁ? ନଟିଆ କହିଲା, ନାଇଁ ନାଇଁ, ମୋ ପାଖରେ ପଇସା ନାହିଁ। ଖୁସି କହିଲା, ନାଇଁ ନାଇଁ ଭାଇ, ମନା କରନି, ମୋ ପାଇଁ ଗୋଟେ ଆଣେ। ନଟିଆ କହିଲା, ଭାଇ ଗୋଟେ ଚିଆଁକୁ କେତେ ଟଙ୍କା? ମୋ ପାଖରେ 5 ଟଙ୍କା ଅଛି, ହବ? ଦୋକାନୀ ବାଲା କିଛି ନ ଭାବି ପେଟି ଭିତରୁ କୁକୁଡ଼ା ଚିଆଁକୁ ଗୋଟେ ଖୋଲିଲା। ଦୋକାନୀ ବାଲା କହିଲା, ହଉ ନେ, ଆକୁ ଖାଇ ପିଇ ବଡ଼ କରି ତାକୁ ରଖିବୁ ହେଲା। ଦୋକାନୀ ବାଲା ନଟିଆକୁ କୁକୁଡ଼ା ଚିଆଁ ଦେଇ ଦେଇ ତା ବାଟରେ ସିଏ ଚାଲିଗଲା। ନଟିଆ କହିଲା, ଆରେ ବା, ବଢିଆ ହେଇଛି ତ, ଏମିତି କହିଦେଇ ଦୁଇ ଜଣ ଯାକ ହସିବାକୁ ଲାଗିଲେ। ଖୁସି କହିଲା, ଭାଇ ଏ ଚିଆଁଟା ବହୁତ କ୍ୟୁଟ୍ ହେଇଛି। ନଟିଆ କହିଲା, ହଁ ଖୁସି, ଭାରି ବଢିଆ ହେଇଛି, ଘରେ ନେଇ ରଖିବା, ତାସ ଖେଳିବା। ଏମିତି ଦୁଇ ଜଣ କଥାବାର୍ତ୍ତା ହୋଇ କୁକୁଡ଼ା ଚିଆଁକୁ ଧରି ଘରକୁ ଆସିଲେ। ଖୁସି ଘରେ ଆସି କୁକୁଡ଼ା ଚିଆଁକୁ ଖୁଆଇ ଦଉଥାଏ, କହୁଥାଏ, ଆଙ୍କରେ ଆଙ୍କରେ। ଖୁସି କୁକୁଡ଼ାକୁ ଖାଇବା ଦେବା ସମୟରେ ଜଟିଆ ତାକୁ ଦେଖି ନେଇଥିଲା, ଦେଖି ନେଇ ସାରି ରାଗି ଯାଇ ନଟିଆକୁ ଡାକିଥିଲା, ନଟିଆ, ଏ ନଟିଆ। ନଟିଆ ଧୋଡ଼ି ଧୋଡ଼ି ଆସି ତା ବାପା ପାଖରେ ପହଞ୍ଚିଗଲା। ନଟିଆ ପଚାରିଲା, ବାପା କ'ଣ ହେଲା? ଜଟିଆ କହିଲା, କ'ଣ ହେଲା? ଯାହା ପାରୁଛୁ ତା ଘରକୁ ଧିନି ଆସୁଛୁ, ଏଇଟା କ'ଣ? ତୋର ଏମିତି ଚିକେନ ଖାଇବା ପାଇଁ କମିଯାଉଛି ଯେ ତାକୁ ଆଣି ବଡ଼ କରି ତୁ ଖାଇବୁ? ଯାହା ତାକୁ ନେଇକି ଫେରେଇକି ଆସେ, କୁକୁଡ଼ା ଚିଆଁ ଆଣି ରଖିବ ଘରେ।